ଆଜ୍ଞା, ମୋର ଭଏସ୍ ଶୁଣି ତ ଆପଣମାନେ ବୁଝିପାରୁଥିବେ ସମୟରେ ମୋର ଦେହ ଟିକେ କିଅଣ କିଅଣ ହେଇପଡ଼ୁଛି। ମାତ୍ର ଦେହ ଖରାପ ହେଇଛି ଆଉ ଏଇଠି ଥାଇକି ମୁଁ ଏତେ ଭଲ ଭଲ ହେଉଛି, ଟିକେ ହସ୍ପିଟାଲ ଗଲେ କେମିତି ହୁଅନ୍ତା? ଏତେ ଭଲ ପାଉଛି ଆପଣଙ୍କୁ, ତାଇଁରେ କେତେ କେତେ ଜାଗାର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଉଛି, କେତେ ମଜା କଥା ଦେଖାଉଛି। ଆଜି ମୋର ଦେହ ଖରାପ ଅଛି, ଟିକେ ମୋ ସହିତ ମିଶିକି ହସ୍ପିଟାଲ ଚାଲୁନାହାନ୍ତି? ମୁଁ ଟିକେ ଟ୍ରିଟମେଣ୍ଟ ହେଇଛି, ତାଇଁରେ ପଳେଇ ଆସିବା, ତାପରେ ହେଲେ କଥା ହେବା, ଚାଲୁନାହାନ୍ତି? ଛାତ ଉପରେ ଜରି ଟଙ୍ଗା ହେଇଛି, ଏଇଟା ହସ୍ପିଟାଲ ନା ଆଉ କ'ଣ ବା? କାନ୍ଥ ଗଳି ପଡ଼ିବ, ଏ କାନ୍ଥ କ'ଣ ଗଳିବ? ଏଠି କ'ଣ ତାଜା ଫାଳେ ଆଁ କରିଛି, ଦାନ୍ତୁରୀ ହସୁଛି କି କାନ୍ଦୁଛି ଜଣାପଡ଼ୁନି। ଏ ଭାଇ ରେ, ମୁଁ ହସ୍ପିଟାଲ ଆଇଛି ଟ୍ରିଟମେଣ୍ଟ ହବାକୁ ନା ମରିବାକୁ? ଏ ଭାଇ, ମୋର ଇନ୍ସୁରାନ୍ସ ନାହିଁ ରେ, ମୋ ଭଳିଆ ବହୁତ ଲୋକଙ୍କର ଇନ୍ସୁରାନ୍ସ ମାନେ କ'ଣ ବୁଝିନଥିବେ। ଦେହ ଖରାପ ହେଇଛି ମାତ୍ର ହସ୍ପିଟାଲ ଆଇଛି, ଦେଖିଲା ବେଳକୁ ତାଇଁରେ ସମାନେ ଏଇ ଅବସ୍ଥା ହେ ହସ୍ପିଟାଲର, କ'ଣ ଦେଖିବ? ଆଉ ଟିକେ ଭିତରକୁ ଯିବା, କ'ଣ ହେଇଛି? ଏଇଠି ଲୋକମାନେ ବାହାରୁଛନ୍ତି, ଭାଇନା ପଚାରେ, ଭାଇନା ତମେ ଏଇଠି ଆଇଥିଲ କୋଭିଡ଼ର ଇଞ୍ଜେକ୍ସନ ନେବାକୁ, ଏର ହସ୍ପିଟାଲର ଅବସ୍ଥା ଏତା, ମୁଁ ଆଇଥିଲି ଟ୍ରିଟମେଣ୍ଟ ହେବାକୁ, ମୁଁ ଡରିକି ପଳେଇ ବୋଲି ଭାବିଛି, ଆପଣ କ'ଣ କହୁଛନ୍ତି? ଅସୁରକ୍ଷିତ ଅଛି, ଡର ତ ଲାଗୁଛି ଭ୍ୟାକ୍ସିନ୍ ନେବାକୁ, ତଥାପି କେତେବେଳେ କ'ଣ ଛାତ ହାତ ଭାଙ୍ଗିବ କ'ଣ କରିବ ଜାଣିହେଉନି କିଛି। ରୋଗୀ ସବୁ ଆସୁଛନ୍ତି, ହେଲେ ମେଡ଼ିକାଲଟି ଭଲ ନାହିଁ, ବନେଇଲେ ଟିକେ ଭଲ ହୁଅନ୍ତା। ସରକାର ଦାବି ରଖୁଛି ଜଲ୍ଦି ବନେଇବା ପାଇଁ ମେଡ଼ିକାଲକୁ। ଆଜ୍ଞା, ଇଏ ହସ୍ପିଟାଲଟା ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଳି, ମାନେ ଆମର ହାଇ ଭୋଲ୍ଟେଜ ସାର୍ଙ୍କର ଜାଗା, ବା ପ୍ରତାପ ଦେବ ସାର୍ଙ୍କର ଏରିଆ। ମାତ୍ର ଦେଖନ୍ତୁ, ଏତେ ହାଇ ଭୋଲ୍ଟେଜ ସାର୍, ତାଙ୍କ ଘରଟା ସିଏ କେମିତିଆ କରିଥିବେ, ଆହୁରି ଦେଖନ୍ତୁ ତାଙ୍କ ଜାଗାରେ ଆସୁଥିବା ହସ୍ପିଟାଲର ଅବସ୍ଥାଟା କ'ଣ। ତାଙ୍କ ଘର ଲୋକ କ'ଣ ସେ ହସ୍ପିଟାଲ ଯାଉଥିବେ ନା କ'ଣ? ଏ ଭାଇ, ଆମର ସିନା ପଇସା ନାହିଁ, ଆମେ ଧାଇଁ ଧାଇଁକି ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଳାଉଛୁ। ସେମାନେ କେତେ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ ଯାଉଥିବେ ନା, ଆଉ ତାଙ୍କର କ'ଣ ଯାଇଛି? ବଡ଼ ଗାଡ଼ିରେ ବସିବେ, ବଡ଼ ହସ୍ପିଟାଲ ପଳେଇବେ। ଆମର ସୁନୁ ଗାଡ଼ି, ସୁନୁ ଗାଡ଼ିରେ ଆସିକି ସୁନୁ ହସ୍ପିଟାଲ, ସେ ସୁନୁ ବି ନାହିଁ, ଠଅ ମାର୍କା ହେଇଛି, ଗଳି ପଡ଼ିବ ଉପରେ, ଧୂଲକି ଭାଙ୍ଗିଯିବ। ଏଇଠି ପୁଣି ଲୋକମାନେ ଇଞ୍ଜେକ୍ସନ ନେବାକୁ ଆଉଛନ୍ତି, କୋଭିଡ଼ ଇଞ୍ଜେକ୍ସନ ନନେଲେ କେଉଁ ମନ୍ଦିରକୁ ପୁରେଇବେନି କି କେତେ ରୋଗ ହେଇଯିବ, ଯୋଉ ଡର ଭାଇ, ତା ଦେହରେ ସେ ଡରଠୁ ଏ ଡର ଆହୁରି। ଯଦି ଇଞ୍ଜେକ୍ସନ ନେଉଥିବି, ଅଧା ଏମିତି ଛୁଞ୍ଚି ପଶୁ ଉପରୁ ଭାଙ୍ଗିଯିବ, ବହୁତ ହରର ଫିଲ୍ମ, ମୁଁ ଡରିଗଲିଣି। ଏଇ ଦିଦିକୁ ପଚାରିବା, ନର୍ସ ଦିଦି, ଆପଣ ଏଇଠି ବସିକି ଇଞ୍ଜେକ୍ସନ ଦେଉଛନ୍ତି, ଏର କ'ଣ ସେ ବାସ୍କେଟ ଫାସ୍କେଟ ରଖିଛନ୍ତି ଦେଖାହଉଛି ଯେ, ଏ ଯୋଉ ଉପରଟା କ'ଣ ଜରିପାଲ ଟାଙ୍କି ଦେଇଛନ୍ତି, କଥା ହେଇ କ'ଣ? ନିଶ୍ଚୟ ସୁରକ୍ଷିତ ରହିବା ଆମର ଦରକାର ନା, ତ ଅଛୁ ଭଲ ଆଜ୍ଞା, ତ ଆମେ ତ ଆସିଛେ, ତ ଏମିତି ହେଇଛି ଆମେ ଦେଖୁଛୁ, ଆମେ କ'ଣ କରିପାରିବୁ? ଦିଦି କିଛି କହୁନାହାନ୍ତି, ଚାକିରିର କଥା ଆଉ, କିନ୍ତୁ ଦିଦି ସତ କହିଲ, ମନେ ମନେ ଶୋଧୁନଥିବ ତମର ଯଦି କ'ଣ ହେଇଯିବ, ମୁଁ କହୁନି ହେଇଯାଉ ବୋଲି, ଯଦି ହେଇଯିବ ସେମାନଙ୍କର ଅବସ୍ଥାଟା କ'ଣ ହବ ସେଟା ତମେ ଭାବୁଥିବ, ନିଶ୍ଚିନ୍ତ ଭାବୁଥିବ, ହେଲେ କ'ଣ କରିବ, ଗଭର୍ଣ୍ଣମେଣ୍ଟ ଚାକିରିର କଥା, ସେଠି ତ ରହିବାକୁ ପଡ଼ିବ। ହଉ ରୁହ, ଜଗନ୍ନାଥ ଭରସା ତମକୁ, ଏଠି ଆଉ ଜଣେ ସାର କ'ଣ କହିଲେଣି, ଆଳି ମେଡ଼ିକାଲ ବହୁତ ପୁରୁଣା ମେଡ଼ିକାଲ, ଏହା ଆମର କମ୍ ସେ କମ୍ ବହୁତ ଲୋକ ଆଖପାଖ ଲୋକ ସବୁ ଏଇଠି ଆରି ଉପରେ ଡିପେଣ୍ଡ କରନ୍ତି, ତାକୁ ନିହାତି ମରାମତି କରିବା ନିହାତି ଦରକାର। ସରକାରଙ୍କୁ ଅନୁରୋଧ ଯେ ଆ ପ୍ରତି ଧ୍ୟାନ ଦେବା ଉଚିତ, ଡର ବି ଲାଗୁଛି, କେତେବେଳେ କ'ଣ ହବ ବି କିଛି କହିହେଉନାହିଁ। ମୋ ଦେହ କ'ଣ ହେଇଯାଉ, କିନ୍ତୁ ହସ୍ପିଟାଲ ଯିବିନି, ସ୍ପେସିଫିକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବିନି, ଭାଇ ମୁଁ ବୁଝିପାରୁନି। ହଁ ସେଇଟା ବି କଥା ଭାଇ, ଗଭର୍ଣ୍ଣମେଣ୍ଟର କଥା,
ତାହିଁରେ ତାଙ୍କର ଇଚ୍ଛା ହେଲେ ସିଏ ମାତ୍ର ହସ୍ପିଟାଲରେ ଟ୍ରିଟମେଣ୍ଟ ଭଲ ସୁବିଧାରେ ଯୋଗାଇଦେବେ, ମାନେ ଯେମିତି ଭାଙ୍ଗି ଭୁଙ୍ଗି ଯାଉଛି ତାକୁ ମରାମତି କରିବେ, ନହେଲେ ଭୂତଗୁଡ଼ି କରିବେ। ତମର ଇଚ୍ଛା ହେଲେ ତମେ ରୁହ, ନହେଲେ ନାହିଁ। ଯଦି ବି ଯିବ ତାହେଲେ ବି ସେଠି ଭୂତ ହେଇକି ରହିବ, ଯଦି ବି ନ ଯିବ ସେଇଟା ବି ଭୂତଗୁଡ଼ି, ସମାନ କଥା ବୁଝିଲ। ମୁଁ କିନ୍ତୁ ଭୂତ ହେବାକୁ ଜମା ବି ଚାହୁଁନି ଭାଇ, ମୋର ବହୁତ ସ୍ୱପ୍ନ ଅଛି। ହଁ, ଏମିତି ଯଦି ଭାବିବି ସେଇଠି ମୁଁ ଗଲି ନାହିଁ, ଯାଇଥିଲେ ମରିଯାଆନ୍ତି, ଏମିତି ପଛେ ବାଟରେ ଥାଇକି ମରିଯିବି, କିନ୍ତୁ ସେଠି ଜାଣିଶୁଣି ଯାଇକି ଜମା ସୁଇସାଇଡ଼ କରିବିନି। କିନ୍ତୁ ମୁଁ ସିନା ଜାଣିକି ଯାଇ ସୁଇସାଇଡ଼ କରିବିନି, କିନ୍ତୁ ଏମିତି କିଛି ଲୋକମାନେ ଅଛନ୍ତି ସେ ପାଖାପାଖି ଅଞ୍ଚଳର ଯେଉଁମାନେ ସେଇଠିକି ଭରସା କରନ୍ତି, ସେଇ ହସ୍ପିଟାଲକୁ ଯାଆନ୍ତି, ସେଇଠି ଡକ୍ଟରମାନଙ୍କ ପାଖରେ ଏକା ଟ୍ରିଟମେଣ୍ଟ ହେବାର। ହେଲେ ସେମାନେ କୁଆଡ଼େ ଯିବେ? ସିଏ କ'ଣ ଜରି ପାରିଲ ଯେମିତି ହସ୍ପିଟାଲରେ ଉପରେ ଟାଙ୍କି ଦେଇଛନ୍ତି, ସେ ସେମିତି ବାହାରେ ଟାଙ୍କିକି ବସିବେ ନା କ'ଣ? ଆଉ ସେଠି ବସିଲେ ବି କେଉଁ ଡାକ୍ତରବାବୁ ଆସି ତାଙ୍କୁ ଟ୍ରିଟମେଣ୍ଟ କରିବେ? ଦହନୀୟ ଅବସ୍ଥା। ଆରେ ଏଇ ଅବସ୍ଥାରେ ଯଦି କେଉଁ ଡାକ୍ତରବାବୁ ଆସିବେନି ସେଠି ଟ୍ରିଟମେଣ୍ଟ କରିବାକୁ, ହେଇ ସେଇଠି ପରା ହସ୍ପିଟାଲରେ ଡାକ୍ତର ନାହାନ୍ତି, ହେଇଠି ଯଦି କେଉଁ ଦିଦି ଆସିବ ନାହିଁ, ହେଇ ବା ଦିଦି ନାହାନ୍ତି, ତାପରେ ଯଦି ଲୋକମାନେ ନ ଯିବେ, ଲୋକମାନେ ଆସୁନାହାନ୍ତି, ଆମେ ଯାଇ କ'ଣ କରିବୁ? ଟୋଟାଲ ଉପରେ ଭୂତ ଗୋଟିଏ ଆସୁ। ଏଇଟା ଗୋଟେ କାମ କରନ୍ତୁ, ଆଇଦର ତାକୁ ଟିକ୍ ଟାକ୍ କରିକି ସେଟାକୁ ଅରିଜିନାଲ ହସ୍ପିଟାଲ କରନ୍ତୁ, ନହେଲେ କରିବା ଆଉ ଦରକାର ନାହିଁ। ସେ ଧୀରେ ଧୀରେ ଅପେ ଅପେ ଭୂତ ଗୋଟି ହେଇଯିବ।